ଭାବିଥିଲି ମୋ ଲାଇଫ୍ରେ ପ୍ରଥମେ ଯାହାକୁ ଭଲ ପାଇବି ତାକୁ ହିଁ ସାରା ଜୀବନ ପାଇଁ ମୋ ହୃଦୟର ରାଣୀ କରି ରଖିବି, ଘରର ବୋହୂ କରି ରଖିବି। ମା ସବୁଦିନ ଫୋନ୍ରେ ଗୋଟିଏ କଥା ହିଁ ମୋତେ କହୁଥିଲେ, ସେଇ ଝିଅ ସହିତ କେବେ କଥା କରେଇବି, ତା ସହିତ ଦୁଇପଦ କଥା ହେବାକୁ ଚାହୁଁଛି। ଯେଉଁଦିନ ତା ସହିତ କଥା ହେଲେ ମା ବିଚଳିତ ହୋଇ ଉଠିଲେ, ପଚାରିବେ କ'ଣ, ସବୁକିଛି ଭୁଲିଗଲେ। କିନ୍ତୁ ଆଜି ସେ ସ୍ୱପ୍ନ ଆଉ ସ୍ୱପ୍ନ ହେଇକି ନାହିଁ, ସବୁକିଛି ଭାଙ୍ଗି ଯାଇଛି। ମାଆଙ୍କୁ ଦେଇଥିବା କଥା ସବୁ ଭାଙ୍ଗି ଯାଇଛି। ମୋ ଭଲ ପାଇବା ତ କେବେ କମ୍ ନଥିଲା, ହେଲେ ମୋ ପ୍ରତି ଟିକିଏ ହେଲେ ବି ତା'ର ଫିଲିଂସ୍ ନଥିଲା। ସେ ଯାହାକୁ ଭଲ ପାଉଥିଲେ ତାଙ୍କ ସହିତ ବାହା ହେବାକୁ ହିଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏଇଠି ମୁଁ କହି ରଖିବି, ଯିଏ ଯିବାର ଅଛି ତାକୁ ଯିବାକୁ ଦିଅ। ଦିନ ଆସିବ, ନିଶ୍ଚୟ ଏକଥା ବୁଝିପାରିବ।